ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳଠାରୁ ଆରମ୍ଭ ହୋଇଯାଇଛି ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା। ଏଥିସହିତ କିଛି ଜିଲ୍ଲାରେ ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିଛି। ତ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଛି ଆଉ ଏକ ବଡ଼ ସୂଚନା, ଯାହାକି 8 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା। ଚାଲନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲାମାନଙ୍କୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଥିସହିତ ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖି ଚାଲନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇଦେବେ। ତ ଆଜିର ପାଣିପାଗ ଅନୁଯାୟୀ ଆଜି ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିପାରେ। ଏଥିମଧ୍ୟରେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ଅନୁଗୁଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଏବଂ କଟକ, ଏହି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମେତ ଘଡ଼ଘଡ଼ି ସହିତ ବର୍ଷାର ଯାହାକି ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିନେବା ଆସନ୍ତାକାଲି ପାଣିପାଗ କେମିତି ରହିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆସିଥିବା ସେଇ ନୂଆ ସୂଚନା କ'ଣ ରହିଛି ଆସନ୍ତାକାଲି ପାଇଁ। ତ ଆସନ୍ତାକାଲି ପୂର୍ବାହ୍ନ ଯାଏଁ ବର୍ଷା ସ୍ଥାନେ ସ୍ଥାନେ ଝିପିଝିପି ହେବା ସହିତ ଆପଣମାନଙ୍କର ଅପରାହ୍ନରେ ବର୍ଷା ଯାହାକି ପରିମାଣ କମିଯିବ। ଏଥିସହିତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଯାହାକି ଆପଣମାନଙ୍କୁ ଅଧିକାଂଶ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିପାରେ। ଇଏ ଥିଲା ଆସନ୍ତାକାଲି। କିନ୍ତୁ 7ରୁ 8 ତାରିଖ ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯେଉଁ ସୂଚନା ମିଳିଥିଲା, ଯାହାକି ଲୋ ୱାଲମାର୍କ ପ୍ରେସର ଝାଡ଼ଖଣ୍ଡ ଉପରେ ରହିଛି, ଏଥିପାଇଁ ବଙ୍ଗୋପସାଗରରୁ ଯାହାକି ଥଣ୍ଡା ପବନ ଓଡ଼ିଶା ମୁହାଁ ବହିବାରେ ଲାଗିଛି। ତେଣୁ 7ରୁ 8 ତାରିଖରେ ବହୁତ କିଛି ଜିଲ୍ଲାରେ ବର୍ଷା ପୁଣି ଥରେ ଦେଖାଦେବ। ତେଣୁ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ପ୍ରବଳ ହୋଇପାରେ। ସେଥିମଧ୍ୟରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା, ଏହି 10ଟି ଜିଲ୍ଲାରେ ଯାହାକି ଘୂର୍ଣ୍ଣିଝଡ଼ ସହିତ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ 7 ଏବଂ 8 ତାରିଖରେ ଆହୁରି କିଛି ଜିଲ୍ଲାରେ ଯାହାକି ବର୍ଷା ଦେଖିବା ପାଇଁ ମିଳିବ। ସେଗୁଡ଼ିକ ରହିଛନ୍ତି ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ଏହି ଜିଲ୍ଲାମାନଙ୍କରେ ଘୂର୍ଣ୍ଣିଝଡ଼ ସହିତ ହାଲୁକା ଧରଣର ବର୍ଷା ଯାହାକି ଦେଖିବା ପାଇଁ ମିଳିବ। ଇଏ ଥିଲା ପାଣିପାଗର ତାଜା ଅପଡେଟ୍, ଯାହାକି 8 ତାରିଖ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିସବୁ ଜିଲ୍ଲାମାନଙ୍କରେ ରହିଛନ୍ତି, ତ ଆଜିର ବର୍ଷା କେତେ ପରିମାଣ ରହିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।